ହ୍ୟାଲୋ ପିଲାମାନେ, ଆଗରୁ ଆମେ ଅଣୁଜୀବମାନଙ୍କ ସମ୍ପର୍କରେ ପଢ଼ିଥିଲେ। ଅଣୁଜୀବ କିଭଳି ଆମର ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରନ୍ତି, ଅଣୁଜୀବମାନଙ୍କର ଶିଳ୍ପଭିତ୍ତିକ ବ୍ୟବହାର, ସେମାନଙ୍କର ଔଷଧୀୟ ବ୍ୟବହାର, ଅଣୁଜୀବ କିଭଳି ଯବକ୍ଷାରଜାନ ବିବନ୍ଧନ କରି ମୂର୍ତ୍ତିକାର ଉର୍ବରତା ବୃଦ୍ଧି କରନ୍ତି ଏବଂ ଅପଘଟକ ଅଣୁଜୀବମାନେ କିଭଳି ଆମର ପରିବେଶ ସୁରକ୍ଷା କରନ୍ତି ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଅଣୁଜୀବ ଆମର କି କି ଅପକାର କରନ୍ତି ସେଇଭଳି କିଛି ଅପକାରୀ ଅଣୁଜୀବମାନଙ୍କ ବିଷୟରେ ଆମେ ପଢ଼ିବା। ଅପକାରୀ ଅଣୁଜୀବ। ହଁ ପିଲେ, ଏମିତି କେତେକ ଅଣୁଜୀବ ଅଛନ୍ତି ଯେଉଁମାନେ ବିଭିନ୍ନ ଉପାୟରେ ଆମର ଅନିଷ୍ଟ କରିଥାନ୍ତି। କିଛି ଅଣୁଜୀବ ଆମ ଶରୀରରେ ରୋଗ ସୃଷ୍ଟି କରିଥାନ୍ତି, ସେମାନଙ୍କୁ ରୋଗକାରକ ବା ବ୍ୟାଧିଜାତକ ଅଣୁଜୀବ କୁହାଯାଏ। ହଁ, ଏମିତି ବି କେତେକ ଅଣୁଜୀବ ଅଛନ୍ତି ଯେଉଁମାନେ ଆମର ଖାଦ୍ୟ, ବସ୍ତ୍ର, ଚମଡ଼ାକୁ ନଷ୍ଟ କରିଦିଅନ୍ତି। ତେବେ ପିଲେ, ଆଜି ଆମେ ସେଇ ରୋଗକାରକ ବା ବ୍ୟାଧିଜାତକ ଅଣୁଜୀବ ଗୁଡ଼ିକ ବିଷୟରେ ଆଲୋଚନା କରିବା। ରୋଗକାରକ ବା ବ୍ୟାଧିଜାତକ ଅଣୁଜୀବ। ହଁ ପିଲେ, ଏଇ ରୋଗକାରକ ବା ବ୍ୟାଧିଜାତକ ଅଣୁଜୀବ ଖାଦ୍ୟ, ଆମେ ପିଉଥିବା ପାନୀୟ ଜଳ, ଆମ ପ୍ରଶ୍ୱାସ ବାୟୁ ଦ୍ୱାରା ଆମ ଶରୀର ମଧ୍ୟରେ ପ୍ରବେଶ କରିଥାଏ। ଯେତେବେଳେ ଆମେ ରୋଗାକ୍ରାନ୍ତ ଜଣେ ବ୍ୟକ୍ତି ସଂସ୍ପର୍ଶରେ ଆସୁ, ସେତେବେଳେ ସିଧାସଳଖ ବା କୌଣସି ଏକ ରୋଗାକ୍ରାନ୍ତ ପ୍ରାଣୀ ଦ୍ୱାରା ମଧ୍ୟ ଏଇ ରୋଗାକାରକ ଅଣୁଜୀବ ଗୁଡ଼ିକ ଆମ ଶରୀର ମଧ୍ୟରେ ପ୍ରବେଶ କରିଥାନ୍ତି। ହଁ ପିଲେ, ଏଇ ଅଣୁଜୀବ ଜନିତ ରୋଗ ଯଦି ଖାଦ୍ୟ, ଜଳ, ବାୟୁ କିମ୍ବା ଶାରୀରିକ ସଂସ୍ପର୍ଶ ଦ୍ୱାରା ଜଣେ ରୋଗାକ୍ରାନ୍ତ ବ୍ୟକ୍ତି ଠାରୁ ସୁସ୍ଥ ବ୍ୟକ୍ତିକୁ ସଞ୍ଚରିତ ହୁଏ, ତାହାକୁ ସଂକ୍ରାମକ ରୋଗ କୁହାଯାଏ। ହଁ ପିଲେ, କଣ କୁହାଯାଏ? ସଂକ୍ରାମକ ରୋଗ। ସଂକ୍ରାମକ ରୋଗ। ଏଇ ସଂକ୍ରାମକ ରୋଗ ଜଣେ ରୋଗାକ୍ରାନ୍ତ ବ୍ୟକ୍ତି ଠାରୁ ସୁସ୍ଥ ବ୍ୟକ୍ତିକୁ ସଞ୍ଚରିତ ହୋଇଥାଏ। କେଉଁ କେଉଁ ମାଧ୍ୟମରେ? ନା ଖାଦ୍ୟ, ଜଳ, ବାୟୁ ଏବଂ ସଂସ୍ପର୍ଶ ଦ୍ୱାରା। ପିଲେ, ଆମେ ଏବେ କିଛି ସଂକ୍ରାମକ ରୋଗର ନାଁ ଜାଣିବା। ସଂକ୍ରାମକ ରୋଗ ଗୁଡ଼ିକ ହେଲା ହଇଜା, ସର୍ଦ୍ଦି, ହାଡ଼ଫୁଟି, ମିଳିମିଳା। ପିଲେ, ଇଏ ତ କିଛି ସଂକ୍ରାମକ ରୋଗର ନାଁ। ଏଇଭଳି ଅନେକ ସଂକ୍ରାମକ ରୋଗ ଅଛି ଯାହାକି ରୋଗାକ୍ରାନ୍ତ ବ୍ୟକ୍ତି ଠାରୁ ସୁସ୍ଥ ବ୍ୟକ୍ତିକୁ ସଞ୍ଚରିତ ହୋଇଥାଏ। ହଁ ପିଲେ, ବେଳେବେଳେ ଆମକୁ ସର୍ଦ୍ଦି ହେଲେ ଆମେ ଛିଙ୍କି ଥାଉ। ଛିଙ୍କିଲେ କଣ ହୁଏ? ଆମର ନାକ ବାଟେ କିଛି ଜଳକଣା ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ। ପିଲେ, ସେଇ ଜଳକଣାରେ ହଜାର ହଜାର ସଂଖ୍ୟାରେ ଅଣୁଜୀବ ଥାଏ। ଯେତେବେଳେ ସେଇ ଅଣୁଜୀବ ଜଣେ ସୁସ୍ଥ ବ୍ୟକ୍ତିର ଶରୀର ମଧ୍ୟରେ ପ୍ରବେଶ କରେ, ତାକୁ ମଧ୍ୟ ସର୍ଦ୍ଦି ହୋଇଥାଏ। ତେଣୁ ପିଲେ, ଏଥିରୁ ରକ୍ଷା ପାଇବା ପାଇଁ ଆମେ କଣ କରିବା? ହଁ, ଛିଙ୍କିଲା ବେଳେ ଆମର ନାକ ଓ ପାଟିକୁ ଭଲ ଭାବରେ ରୁମାଲ ଦେଇ ଛିଙ୍କିବା। ରୋଗ ହୋଇଥିବା ବ୍ୟକ୍ତି ଠାରୁ ଦୂରରେ ରହିବା। ପିଲେ, ଆମେ ଏବେ କିଛି କୀଟମାନଙ୍କ ବିଷୟରେ ଜାଣିବା, ଯୋଉ କୀଟମାନେ ଅଣୁଜୀବ ମାନଙ୍କର ବାହକ ଭାବରେ କାମ କରିଥାନ୍ତି। ସେଇଭଳି ଏକ କୀଟ ହେଉଛି ମାଛି। ପିଲେ, ମାଛି ଦେଖିଛ? ହଁ, ଆମେ ସମସ୍ତେ ମାଛି ଦେଖିଛେ। ଜାଣିଛ, ଏ ମାଛି ଭୟଙ୍କର ହଇଜାର ବାହକ ଅଟେ। ମାଛି କଣ କରେ ଜାଣିଛ ପିଲେ? ଆମ ଚାରିପାଖରେ ଯୋଉ ଆବର୍ଜନା ଅଛି, ଆମ ଚାରିପାଖରେ ଯୋଉ ମଇଳା ଜିନିଷ ଅଛି, ମାଛି ଯାଇ ସେଇମାନଙ୍କ ଉପରେ ବସେ। ମାଛି ଯାଇ ଆବର୍ଜନା ଉପରେ ବସିଲେ, ଅସନା ପଦାର୍ଥ ଉପରେ ବସିଲେ, ସେଥିରେ ଥିବା ଅଣୁଜୀବ ଗୁଡ଼ିକ ମାଛି ଶରୀରରେ ଲାଗିଯାଆନ୍ତି। ସେଇ ମାଛି ପୁଣି ଆସି ଆମର ଘୋଡ଼ା ନ ହୋଇଥିବା ଖାଦ୍ୟ ଉପରେ ବସେ। ତା ଫଳରେ କ'ଣ ହୁଏ ନା, ମାଛିରେ ଥିବା ଅଣୁଜୀବ ଗୁଡ଼ିକ ଆମ ଖାଦ୍ୟରେ ଲାଗିଯାଏ। ଯେତେବେଳେ ଆମେ ସେଇ ଖାଦ୍ୟ ଖାଉ, ସେଇ ରୋଗ ଆମକୁ ହୋଇଥାଏ। ପିଲେ ମନେ ରଖିଥ, କେବେ ମଧ୍ୟ ଘୋଡ଼ା ହୋଇନଥିବା ଖାଦ୍ୟ ଖାଇବ ନାହିଁ। ସବୁବେଳେ ଗରମ ଗରମ ଖାଦ୍ୟ ଖାଇବ। ଆଉ ମାଛିଠାରୁ ରକ୍ଷା ପାଇବା ପାଇଁ ଘର ଚାରିପାଖ ନିଶ୍ଚିତ ଭାବରେ ସଫା ରଖିବ। ହଁ ପିଲେ, ଆଉ ଏକ କୀଟ ଅଛି, ମଶା। ମଶା ମଧ୍ୟ ଏକ ଅଣୁଜୀବର ବାହକ ରୂପେ କାମ କରିଥାଏ। ମାଇ ଏନୋଫିଲିସ୍ ନାମକ ମଶା ମ୍ୟାଲେରିଆ ପରଜୀବୀର ବାହକ ହୋଇଥାଏ ଏବଂ ମାଇ ଏଡିସ୍ ମଶା ଡେଙ୍ଗୁ ଭୂତାଣୁର ବାହକ ରୂପେ କାମ କରିଥାଏ। ମାଇ ଏନୋଫିଲିସ୍ ମ୍ୟାଲେରିଆ ପରଜୀବୀର ବାହକ ଅଟେ। ଠିକ ସେମିତି ମାଇ ଏଡିସ୍ ମଶା ଡେଙ୍ଗୁ ଭୂତାଣୁର ବାହକ ରୂପେ କାମ କରିଥାଏ। ପିଲେ, ଆମେ ତ ଜାଣିଛେ ଜମି ରହିଥିବା ପାଣିରେ ମଶାମାନେ ବଂଶ ବୃଦ୍ଧି କରନ୍ତି। ତେଣୁ ଆମେ ମଶା ଦାଉରୁ ରକ୍ଷା ପାଇବା ପାଇଁ ଆମ ଘର ଚାରିପାଖରେ, ଆମ ଚତୁଃପାର୍ଶ୍ୱରେ କୋଉଠି ମଧ୍ୟ ପାଣି ଜମା ରହିବା ପାଇଁ ଦେବା ନାହିଁ। ପରିବେଶକୁ ସଫା ରଖିବା ଏବଂ ମଶାରୀ ଟାଣି ଶୋଇବା, ତାହେଲେ ଆମେ ମଶାମାନଙ୍କ ଠାରୁ ରକ୍ଷା ପାଇପାରିବା। ତେବେ ପିଲେ, ଆସ ମଣିଷମାନଙ୍କୁ ଅଣୁଜୀବ ଜନିତ ହେଉଥିବା କିଛି ରୋଗ ସମ୍ପର୍କରେ ଜାଣିବା। ପିଲେ, ମଣିଷଠାରେ ଦେଖାଯାଉଥିବା କିଛି ସାଧାରଣ ଅଣୁଜୀବ ଜନିତ ରୋଗ ଏଠି ଲେଖାଯାଇଛି, ଦେଖ। ପ୍ରଥମେ ଯକ୍ଷ୍ମା, ଯାହାକି ଅଣୁଜୀବ ଦ୍ୱାରା ସୃଷ୍ଟି ହୋଇଥାଏ ଏବଂ ବାୟୁ ଦ୍ୱାରା ସଞ୍ଚରିତ ହୋଇଥାଏ। ଆଉ ଏକ ରୋଗ ହେଉଛି ମିଳିମିଳା ଏବଂ ହାଡ଼ଫୁଟି। ମିଳିମିଳା, ହାଡ଼ଫୁଟି ଏ ଦୁଇଟି ଭୂତାଣୁ ଦ୍ୱାରା ବ୍ୟାପିଥାଏ ଏବଂ ବାୟୁ, ହାଡ଼ଫୁଟି ବାୟୁ ଓ ସଂସ୍ପର୍ଶ ଦ୍ୱାରା ସଞ୍ଚରିତ ହୋଇଥାଏ। ଏଥିରୁ ରକ୍ଷା ପାଇବା ପାଇଁ ଆମେ କ'ଣ କରିବା? ରୋଗୀକୁ ସମ୍ପୂର୍ଣ୍ଣ ଅଲଗା ରଖିବା, ରୋଗୀର ସେବାକାରୀକୁ ଅନ୍ୟମାନଙ୍କ ଠାରୁ ଦୂରେଇ ରଖିବା। ହଁ ପିଲେ, ଯେଉଁମାନେ ରୋଗୀମାନଙ୍କର ସେବା କରନ୍ତି, ସେମାନଙ୍କ ପାଖେ ପାଖେ ରୁହନ୍ତି, ସେଭଳି ବ୍ୟକ୍ତିଙ୍କୁ, ସେଇ ସେବାକାରୀଙ୍କୁ ମଧ୍ୟ ଅନ୍ୟମାନଙ୍କ ଠାରୁ ଦୂରେଇ ରଖିବା ନିହାତି ଦରକାର। ଆଉ ଠିକ ସମୟରେ ଟୀକା ନେବା। ଆମେ ଆଗରୁ ପଢିଛେ ଟୀକା କିଭଳି ଆମ ଶରୀରରେ ପ୍ରତିପିଣ୍ଡ ଉତ୍ପନ୍ନ କରାଇଥାଏ। ତେଣୁ ଟୀକା ନେଲେ ଆମେ ଏଇ ରୋଗରୁ ରକ୍ଷା ପାଇପାରିବା। ଠିକ ସେମିତି ଆଉ ଏକ ରୋଗ ହେଉଛି ପୋଲିଓ। ପୋଲିଓ ଭୂତାଣୁ ଅଣୁଜୀବ ଦ୍ୱାରା ବ୍ୟାପିଥାଏ, ବାୟୁ ଜଳ ଦ୍ୱାରା ସଞ୍ଚରିତ ହୋଇଥାଏ। ଏଭଳି ରୋଗୀକୁ ଅନ୍ୟମାନଙ୍କ ଠାରୁ ଦୂରେଇ ରଖିବାର କୌଣସି ଆବଶ୍ୟକତା ନାହିଁ, କାରଣ ପୋଲିଓ କୌଣସି ଏକ ବ୍ୟକ୍ତିର ସଂସ୍ପର୍ଶରେ ଆସିଲେ ତାହା ସଞ୍ଚରିତ ହୋଇନଥାଏ। ଏଠି ଦେଖ ପିଲେ, ହଇଜା ଓ ଟାଇଫଏଡ ଲେଖାଯାଇଛି। ହଇଜା ଓ ଟାଇଫଏଡ ବୀଜାଣୁମାନଙ୍କ ଦ୍ୱାରା ବ୍ୟାପିଥାଏ। ହଇଜା ଜଳ ଓ ଖାଦ୍ୟ ଦ୍ୱାରା ପ୍ରସାରିତ ହେଉଥିଲା ବେଳେ ଟାଇଫଏଡ ଜଳ ଦ୍ୱାରା ପ୍ରସାରିତ ହୋଇଥାଏ। ଏଥିରୁ ରକ୍ଷା ପାଇବା ପାଇଁ କ'ଣ କରିବା? ପରିଷ୍କାର ପରିଚ୍ଛନ୍ନ ରହି ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଏବଂ ଝାଡ଼ା, ପରିସ୍ରା ଓ ଗାଧୁଆ ଇତ୍ୟାଦିରେ ଭଲ ପାଣି, ପରିଷ୍କାର ପାଣି ବ୍ୟବହାର କରିବା, ଠିକ ଭାବେ ରନ୍ଧା ହୋଇଥିବା ଖାଦ୍ୟ ଖାଇବା, ଫୁଟା ଛଣା ପାଣି ପିଇବା ଏବଂ ଟୀକା ନେବା। ଏଠି ଦେଖ ପିଲା, ହେପାଟାଇଟିସ୍ ବି, ଯେଉଁ ରୋଗ ହେଲେ ଶରୀର ହଳଦିଆ ହୋଇଯାଏ, ତାକୁ ଆମର ଗାଁ ଗହଳିରେ କାମଳ ରୋଗ ବୋଲି ମଧ୍ୟ କହନ୍ତି। ଏହା ଭୂତାଣୁ ଦ୍ୱାରା ବ୍ୟାପିଥାଏ। ଜଳ ହେଉଛି ଏହାର ସଞ୍ଚରଣର ମାଧ୍ୟମ। ଏଥିରୁ ରକ୍ଷା ପାଇବା ପାଇଁ ଆମେ ପାଣିକୁ ଫୁଟାଇ ପିଇବା ଆଉ ଟୀକା ନେବା। ଏଠି ଦେଖ ପିଲେ, ମ୍ୟାଲେରିଆ ଜ୍ୱର, ଆମେ ଏଇ ଟିକିଏ ପୂର୍ବରୁ ଆଲୋଚନା କଲେ, ଯାହାକି ଆଦିପ୍ରାଣୀ ଦ୍ୱାରା ସଞ୍ଚରିତ ହୋଇଥାଏ। ମାଇ ଏନୋଫିଲିସ୍ ମଶା ଏହାର ବାହକ। ମଶା ଯୋଗୁଁ ଏହା ହୋଇଥାଏ। ଏଥିରୁ ରକ୍ଷା ପାଇବା ପାଇଁ ମଶାରୀ ଓ ମଶା ପ୍ରତିରୋଧକ ବ୍ୟବହାର ପାଇଁ ବ୍ୟବହାର ବ୍ୟବସ୍ଥା କରିବା, କୀଟନାଶକ ସିଞ୍ଚନ କରିବା, ଘର ଚାରିପାଖରେ କୌଣସି ସ୍ଥାନରେ ପାଣି ଜମି ରହିବାକୁ ଦେବା ନାହିଁ, ଏଭଳି ଆମେ ବ୍ୟବସ୍ଥା କଲେ ଆମେ ମ୍ୟାଲେରିଆ ଠାରୁ ରକ୍ଷା ପାଇପାରିବା। ପିଲାମାନେ, କେବଳ ମଣିଷମାନଙ୍କ ଠାରେ ଅଣୁଜୀବ ଜନିତ ରୋଗ ଦେଖାଯାଏନି, ପଶୁମାନଙ୍କୁ ମଧ୍ୟ ଅଣୁଜୀବ ଜନିତ ରୋଗ ହୋଇଥାଏ। ଆଜି ପଶୁମାନଙ୍କ ଠାରେ ଅଣୁଜୀବ ଜନିତ ରୋଗ ବିଷୟରେ ଆଲୋଚନା କରିବା। ପଶୁମାନଙ୍କ ଠାରେ ଅଣୁଜୀବ ଜନିତ ରୋଗ। ପିଲେ, ପଶୁମାନଙ୍କୁ ମଧ୍ୟ ଅନେକ ଭୟଙ୍କର ରୋଗ ହୋଇଥାଏ, ଏଇ ଯେମିତି ଆନ୍ଥ୍ରାକ୍ସ। ଆନ୍ଥ୍ରାକ୍ସ ଏକ ବୀଜାଣୁ ଜନିତ ରୋଗ। ଏହି ରୋଗ ମଣିଷମାନଙ୍କ ଠାରେ ମଧ୍ୟ ଦେଖାଦେଇଥାଏ। ଠିକ ସେମିତି ଗାଈ ଗୋରୁମାନଙ୍କ ଠାରେ ଦେଖାଯାଉଥିବା ଅନ୍ୟ ଏକ ରୋଗ ହେଉଛି ଫାଟୁଆ। ଫାଟୁଆ ଭୂତାଣୁ ଜନିତ ରୋଗ। ପିଲେ, ରବର୍ଟ କକ୍ 1876 ମସିହାରେ ବାସିଲସ୍ ଆନ୍ଥ୍ରାସିସ୍ ବୀଜାଣୁ ଜନିତ ଆନ୍ଥ୍ରାକ୍ସ ରୋଗର ଆବିଷ୍କାର କରିଥିଲେ। କିଏ ପିଲେ? ରବର୍ଟ କକ୍। 1876 ମସିହାରେ ବାସିଲସ୍ ଆନ୍ଥ୍ରାସିସ୍ ନାମକ ବୀଜାଣୁ ଜନିତ ଆନ୍ଥ୍ରାକ୍ସ ରୋଗର ଆବିଷ୍କାର କରିଥିଲେ। ହଁ ପିଲାମାନେ, ଆମେ ତ ଆଲୋଚନା କଲେ ମଣିଷମାନଙ୍କୁ କେଉଁ କେଉଁ ଅଣୁଜୀବ ଜନିତ ରୋଗ ହୋଇଥାଏ, ପଶୁମାନଙ୍କୁ ହେଉଥିବା ଅଣୁଜୀବ ଜନିତ ରୋଗ ବିଷୟରେ ବି ଜାଣିଲେ। ଏବେ ଆସ ଉଦ୍ଭିଦମାନଙ୍କୁ ହେଉଥିବା କିଛି ଅଣୁଜୀବ ଜନିତ ରୋଗ ସମ୍ପର୍କରେ ଜାଣିବା। ଏଇ ଦେଖ ପିଲେ, ଲେମ୍ବୁର ଯାଦୁରା ରୋଗ, ଯାହାକି ବୀଜାଣୁ ନାମକ ଅଣୁଜୀବ ଦ୍ୱାରା ବ୍ୟାପିଥାଏ, ଆଉ ଏହାର ପ୍ରସାରର ମାଧ୍ୟମ ହେଉଛି ବାୟୁ। ସେଇଭଳି ଆଉ ଏକ ରୋଗ ହେଉଛି ଗହମର କଳଙ୍କି, ଯାହାକି କବକ ଦ୍ୱାରା ବ୍ୟାପିଥାଏ ଏବଂ ଏହାର ପ୍ରସାରର ମାଧ୍ୟମ ହେଉଛି ବାୟୁ ଓ ମଞ୍ଜି। ଭେଣ୍ଡିର ଏଲୋଭେନ୍ ମୋଜାଇକ ରୋଗ, ଯାହାକି ଭୂତାଣୁ ଅଣୁଜୀବ ଦ୍ୱାରା ବ୍ୟାପିଥାଏ, ଆଉ ଏହାର ପ୍ରସାରର ମାଧ୍ୟମ ହେଉଛି କୀଟ। ପିଲାମାନେ, ଆମକୁ ବେଳେ ବେଳେ ବାନ୍ତି ହୁଏ। ବାନ୍ତି ହେଲେ ଆମେ ଡାକ୍ତରଙ୍କ ପାଖକୁ ଯାଉ। ଡାକ୍ତର କୁହନ୍ତି ଫୁଡ ପଏଜନ ହେଇଯାଇଛି, ଖାଦ୍ୟ ବିଷାକ୍ତ ହୋଇଯାଇଛି। ଆମେ ଆଜି ସେଇ ଖାଦ୍ୟ ବିଷାକ୍ତ ହେବା ସମ୍ପର୍କରେ ଆଲୋଚନା କରିବା। ପିଲେ, ମନ ଭିତରେ ପ୍ରଶ୍ନ ଆସୁଥିବ, ଖାଦ୍ୟ ବିଷାକ୍ତ ହୁଏ କିପରି? ହଁ ପିଲେ, ଏମିତି କେତେକ ଅଣୁଜୀବ ଅଛନ୍ତି ଯେଉଁମାନେ ଖାଦ୍ୟରେ ବଂଶବୃଦ୍ଧି କରି ବିଷ ସୃଷ୍ଟି କରନ୍ତି, ଯାହାଫଳରେ ଖାଦ୍ୟ ବିଷାକ୍ତ ହୁଏ। ଏହି ଖାଦ୍ୟ ବିଷାକ୍ତ ହେବା କାରଣରୁ ଅନେକ ଭୟଙ୍କର ମାରାତ୍ମକ ରୋଗ ମଧ୍ୟ ହୋଇପାରେ, ଯେଉଁ କାରଣରୁ ରୋଗୀର ମୃତ୍ୟୁ ମଧ୍ୟ ହୋଇପାରେ। ତେଣୁ ପିଲେ, ଖାଦ୍ୟକୁ ଅଣୁଜୀବମାନଙ୍କ ଠାରୁ ରକ୍ଷା କରିବା ନିହାତି ଆବଶ୍ୟକ ଅଛି। ଖାଦ୍ୟ ପଦାର୍ଥର ସଂରକ୍ଷଣକୁ ଖାଦ୍ୟ ପରିରକ୍ଷଣ କୁହାଯାଏ। ଖାଦ୍ୟ ପରିରକ୍ଷଣ। ପିଲେ, ପୂର୍ବ ଅଧ୍ୟାୟରେ ଆମେ ଖାଦ୍ୟ ଶସ୍ୟର ସଂରକ୍ଷଣ ବିଷୟରେ ପଢିଥିଲେ। ଏବେ ଆମେ ରନ୍ଧା ହୋଇଥିବା ଖାଦ୍ୟ ଏବଂ ଅନ୍ୟାନ୍ୟ କିଛି ଖାଦ୍ୟର ପରିରକ୍ଷଣ ବିଷୟରେ ଆଲୋଚନା କରିବା। ପିଲେ, ତୁମେ ଲକ୍ଷ୍ୟ କରିଥିବ ପାଉଁରୁଟିକୁ ଓଦା କରି କିଛି ଦିନ ରଖିଦେଲେ ସେଥିରେ ଫିମ୍ପି ହୋଇଯାଏ। ତେବେ ପିଲେ, ପାଉଁରୁଟିରେ ଫିମ୍ପି ହେଲେ କଣ ହୁଏ? ହଁ, ଏହାର ସ୍ୱାଦ ନଷ୍ଟ ହୋଇଯାଏ। ଆଉ କଣ ହୁଏ ପିଲେ? ରଙ୍ଗ ବଦଳିଯାଏ ନା କଳା ହୋଇଯାଏ? ହଁ, ରଙ୍ଗ ବଦଳିଯାଏ। ପିଲେ, ଏଥିରୁ ଦୁର୍ଗନ୍ଧ ମଧ୍ୟ ବାହାରିଥାଏ। ମନେ ରଖିଥାଅ ପିଲେ, ଅଣୁଜୀବ କାରଣରୁ ଖାଦ୍ୟ ପଦାର୍ଥର ସ୍ୱାଦ ନଷ୍ଟ ହୁଏ, ରଙ୍ଗ ବଦଳିଯାଏ, ଦୁର୍ଗନ୍ଧ ମଧ୍ୟ ବାହାରିଥାଏ। ମନେ ରଖିଥା, ଏଇ ଅଣୁଜୀବ ଠାରୁ ଆମର ଖାଦ୍ୟ ପଦାର୍ଥକୁ ନିଶ୍ଚିତ ଭାବରେ ରକ୍ଷା କରିବା ଉଚିତ। ପିଲେ, ତୁମେ ଦେଖିଥିବ ଆମ୍ବ, ଆମ୍ବ ଆମ ସମସ୍ତଙ୍କର ପ୍ରିୟ ଖାଦ୍ୟ ନା? ପାଚିଲା ଆମ୍ବ କିଛି ଦିନ ରଖିଲେ ତାହା ପଚିଯାଏ, ନଷ୍ଟ ହୋଇଯାଏ। କିନ୍ତୁ ଆମ୍ବୁଲ, ହଁ, ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ମା ଯେଉଁ ଆମ୍ବୁଲ ପ୍ରସ୍ତୁତ କରିଥାନ୍ତି ତାହା ବର୍ଷ ସାରା ଆମ ଘରେ ବ୍ୟବହାର ହୋଇଥାଏ ପିଲେ। ତେବେ ପିଲେ, ଆମ୍ବୁଲ ଏତେ ଦିନ କେମିତି ରହେ? ତାର ପରିରକ୍ଷଣ କରାଯାଇଛି, ସଂରକ୍ଷଣ କରାଯାଇଛି। ଆଜି ଆମେ ପରିରକ୍ଷଣର କିଛି ପଦ୍ଧତି ବିଷୟରେ ପଢିବା। ସର୍ବପ୍ରଥମେ ଆମେ ରାସାୟନିକ ପଦ୍ଧତି ସମ୍ପର୍କରେ ଜାଣିବା। ରାସାୟନିକ ପଦ୍ଧତି ପିଲେ, ଆମ ସମସ୍ତଙ୍କ ଘରେ ତେଲ, ଚିନି, ଲୁଣ ଭଳି ପଦାର୍ଥ ବ୍ୟବହାର ହୋଇଥାଏ। ଏହି ସାଧାରଣ ରାସାୟନିକ ପଦାର୍ଥକୁ ନେଇ ଆମେ ଅଣୁଜୀବର ବଂଶବୃଦ୍ଧି ରୋକିପାରିବା। ଏଗୁଡ଼ିକୁ ଗୋଟିଏ ଗୋଟିଏ ପରିରକ୍ଷକ ବୋଲି କୁହାଯାଏ। କଣ କହିଲି ପିଲେ? ତେଲ, ଚିନି, ଲୁଣ ଏଗୁଡ଼ିକ ଗୋଟିଏ ଗୋଟିଏ ପରିରକ୍ଷକ। ପିଲାମାନେ, ଆଚାର ଖାଇଛ? ଆଚାର ଆମ ସମସ୍ତଙ୍କର ପ୍ରିୟ ଖାଦ୍ୟ। ବିଭିନ୍ନ ପ୍ରକାର ଆଚାର ଅଛି। ଆଚାର ନାଁ ଶୁଣିଲେ ମୋର ତ ପାଟିରୁ ଲାଳ ବୋହି ପଡିଲାଣି। ତୁମର ବୋହି ପଡିଲାଣି କି? ଆଚ୍ଛା, ଦେଖିଛ ଆଚାର କେମିତି ପ୍ରସ୍ତୁତ ହୁଏ? ମା ଆଚାର ତିଆରି କଲା ବେଳେ ଏଇ ପରିରକ୍ଷକ ଗୁଡ଼ିକ ମିଶାନ୍ତି। ତା ସହିତ ଆଚାରରେ କିଛି ଅମ୍ଳ ମଧ୍ୟ ମିଶା ଯାଇଥାଏ। ଅମ୍ଳ ମଧ୍ୟ ଏକ ପରିରକ୍ଷକ। କି କି ଅମ୍ଳ ମିଶା ଯାଇଥାଏ ନା ସୋଡିୟମ ବେଞ୍ଜୋଏଟ, ସୋଡିୟମ ମେଟାବାଇସଲଫାଇଟ, ଏଇ ଦୁଇଟି ଅମ୍ଳ ଆଚାରରେ ମିଶା ଯାଇଥାଏ। ସୋଡିୟମ ବେଞ୍ଜୋଏଟ, ସୋଡିୟମ ମେଟାବାଇସଲଫାଇଟ। ପିଲେ, ଏଇ ଅମ୍ଳ ଗୁଡ଼ିକ ଅଣୁଜୀବର ବଂଶ ବିସ୍ତାରକୁ ରୋକିଥାନ୍ତି, ଯାହା ଫଳରେ ଆଚାର ବହୁତ ଦିନ ପର୍ଯ୍ୟନ୍ତ ରହେ। ଏହି ଅମ୍ଳକୁ ବ୍ୟବହାର କରି ଜାମ୍, ସ୍କ୍ୱାଶ, ଜେଲି ଭଳି କିଛି ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ପିଲେ, ଏବେ ଆମେ କିଛି ସାଧାରଣ ଖାଦ୍ୟ ପରିରକ୍ଷକ ବିଷୟରେ ଆଲୋଚନା କରିବା। ଏକ ପଦାର୍ଥ ହେଉଛି ପିଲେ ଲୁଣ। ଲୁଣ ଆମ ସମସ୍ତଙ୍କ ଘରେ ଅଛି। ଆମେ ପ୍ରତ୍ୟେକ ଦିନ ଆମ ଖାଦ୍ୟରେ ଲୁଣ ବ୍ୟବହାର କରୁଛେ। ପିଲେ, ବହୁ ପୁରାତନ କାଳରୁ ମଣିଷ ଲୁଣକୁ ଖାଦ୍ୟ ସଂରକ୍ଷଣ ପାଇଁ ବ୍ୟବହାର କରି ଆସୁଛି। ମାଛ, ମାଂସ, ଅଁଳା, କଞ୍ଚା ଆମ୍ବ ପ୍ରଭୃତି ଖାଦ୍ୟକୁ ସଂରକ୍ଷଣ କରିବା ପାଇଁ ଲୁଣର ବ୍ୟବହାର କରାଯାଏ। କଣ କହିଲି ପିଲେ? ମାଛ, ମାଂସ, ଅଁଳା, କଞ୍ଚା ଆମ୍ବ। ପିଲେ, ଲୁଣ ଯେତେବେଳେ ଖାଦ୍ୟ ପଦାର୍ଥ ଉପରେ ଆବୃତ ହୋଇଯାଏ, ଅଣୁଜୀବ ମାନେ ବଂଶବୃଦ୍ଧି କରିପାରନ୍ତି ନାହିଁ, ଯେଉଁଥିପାଇଁ ଖାଦ୍ୟ ପଦାର୍ଥ ସଂରକ୍ଷିତ ହୋଇ ରହେ। ଠିକ ସେମିତି ଆଉ ଏକ ଖାଦ୍ୟ ହେଉଛି ଚିନି। ଚିନି ମଧ୍ୟ ଆମ ସମସ୍ତଙ୍କ ଘରେ ଅଛି। ଚିନିକୁ ବ୍ୟବହାର କରି ସ୍କ୍ୱାଶ, ଜେଲି, ଜାମ୍ ପ୍ରଭୃତି ଖାଦ୍ୟର ସଂରକ୍ଷଣ କରାଯାଇଥାଏ। କଣ କହିଲି ପିଲେ? ସ୍କ୍ୱାସ୍, ଜାମ୍, ଜେଲି। ପିଲେ, ଚିନି ଜଳୀୟ ଅଂଶକୁ କମେଇ ଦିଏ, ଯାହା ଫଳରେ ଅଣୁଜୀବ ମାନେ ବଂଶବୃଦ୍ଧି କରିବାରେ ସକ୍ଷମ ହୁଅନ୍ତି ନାହିଁ। ଖାଦ୍ୟ ପଦାର୍ଥ ସଂରକ୍ଷିତ ହୋଇ ରହେ। ଆଉ ଏକ ଖାଦ୍ୟ ପରିରକ୍ଷକ ହେଉଛି ତୈଳ ଓ ଭିନେଗାର। ତୈଳ ଓ ଭିନେଗାର ଅଣୁଜୀବ ମାନଙ୍କୁ ମାରି ଦେଇଥାନ୍ତି, ଯାହା ଫଳରେ ଖାଦ୍ୟ ପଦାର୍ଥ ନଷ୍ଟ ହୁଏ ନାହିଁ। ଏହାକୁ ବ୍ୟବହାର କରି ଆଚାର, ମାଛ, ମାଂସ, ଫଳ, ପନିପରିବା ଭଳି ପଦାର୍ଥର ସଂରକ୍ଷଣ କରାଯାଇଥାଏ। କଣ କରାଯାଏ ପିଲେ? ଆଚାର, ମାଛ, ମାଂସ, ଫଳ, ପନିପରିବା। ହଁ, ପରିରକ୍ଷଣ ପାଇଁ, ଖାଦ୍ୟର ସଂରକ୍ଷଣ ପାଇଁ ଆଉ ଏକ ଉପାୟ ଅବଲମ୍ବନ କରାଯାଏ, ଖାଦ୍ୟକୁ ଗରମ କରି ବା ଥଣ୍ଡା କରି। ଗରମ କରିବା ଓ ଥଣ୍ଡା କରିବା ମଧ୍ୟ ପରିରକ୍ଷଣର ଏକ ଉପାୟ। ଗରମ ଏବଂ ଥଣ୍ଡା କରିବା। ପିଲେ, ତୁମେ ଲକ୍ଷ୍ୟ କରିଥିବ, ମା ଆମର କ୍ଷୀରକୁ ବ୍ୟବହାର କରିବା ପୂର୍ବରୁ ବା ରଖିବା ପୂର୍ବରୁ ତାକୁ ଭଲ ଭାବରେ ଗରମ କରନ୍ତି। କାହିଁକି ଗରମ କରନ୍ତି ପିଲେ? ଗରମ କଲେ ସେଥିରେ ଥିବା ଅଣୁଜୀବ ଗୁଡ଼ିକ ମରିଯାଆନ୍ତି, ଯାହାଫଳରେ କ୍ଷୀର ନଷ୍ଟ ହୁଏ ନାହିଁ। କିନ୍ତୁ ପିଲେ, ତୁମେ ଲକ୍ଷ୍ୟ କରିଥିବ, ପ୍ୟାକେଟ କ୍ଷୀର, ବଜାରରେ ମିଳୁଥିବା ପ୍ୟାକେଟ କ୍ଷୀର, ସେ ଶୀଘ୍ର ନଷ୍ଟ ହୁଏନି। କାହିଁକି ନଷ୍ଟ ହୁଏନି ଜାଣିଛ ପିଲେ? କାରଣ ସେଇ କ୍ଷୀରକୁ ପାଶ୍ଚରୀକରଣ କରାଯାଇଥାଏ। କଣ କରାଯାଇଥାଏ? ପାଶ୍ଚରୀକରଣ। ପାଶ୍ଚରୀକରଣ କଣ ଜାଣିଛ ପିଲେ? ପାଶ୍ଚରୀକରଣ ପ୍ରକ୍ରିୟାରେ କ୍ଷୀରକୁ 70 ଡିଗ୍ରୀ ସେଲସିୟସରେ 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କରାଯାଏ। 15ରୁ 30 ସେକେଣ୍ଡ, 15ରୁ 30 ସେକେଣ୍ଡ ଗରମ କଲା ପରେ ସେଇ କ୍ଷୀରକୁ ସାଙ୍ଗେ ସାଙ୍ଗେ ଥଣ୍ଡା କରାଯାଏ। ଏବଂ ଏହାକୁ ପ୍ୟାକେଟରେ ରଖାଯାଏ। ଏହି ପାଶ୍ଚରୀକୃତ କ୍ଷୀରରେ ଅଣୁଜୀବ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ମରିଯାଇଥାନ୍ତି, ତେଣୁ ଏହା ବହୁତ ସମୟ ପର୍ଯ୍ୟନ୍ତ ନଷ୍ଟ ନ ହୋଇ ରହିଥାଏ। ହଁ ପିଲେ, ପାଶ୍ଚରୀକୃତ କ୍ଷୀରକୁ ଆମେ ଗରମ ନ କରି ମଧ୍ୟ ପିଇପାରିବା। ପିଲେ, ଏହି ପାଶ୍ଚରୀକରଣ ପଦ୍ଧତି ବୈଜ୍ଞାନିକ ଲୁଇ ପାଶ୍ଚରଙ୍କ ନାମ ଅନୁସାରେ ନାମିତ ହୋଇଛି, କାରଣ ବୈଜ୍ଞାନିକ ଲୁଇ ପାଶ୍ଚର ଏହି ପଦ୍ଧତିର ଉଦ୍ଭାବନ କରିଥିଲେ। ପିଲେ, ଆଜିକାଲି ଖାଦ୍ୟ ପଦାର୍ଥର ସଂରକ୍ଷଣ କରିବା ପାଇଁ ତୁମେ ଦେଖିଥିବ, କିଛି ଖାଦ୍ୟ ପଦାର୍ଥ, ଫଳ, ପନିପରିବାକୁ ବାୟୁରୁଦ୍ଧ ମୁଦା ପ୍ୟାକେଟରେ ବିକ୍ରି କରାଯାଉଛି। ବାୟୁଶୂନ୍ୟ ହୋଇଥିବାରୁ ସେଠାରେ ରୋଗକାରକ ଅଣୁଜୀବ ଗୁଡ଼ିକ ବା ଖାଦ୍ୟକୁ ନଷ୍ଟ କରୁଥିବା ଅଣୁଜୀବ ଗୁଡ଼ିକ ବଂଶବୃଦ୍ଧି କରିପାରନ୍ତି ନାହିଁ, ସେଗୁଡ଼ିକ ସଂରକ୍ଷିତ ହୋଇଥାଏ। ପିଲେ, ଆଗରୁ ଆମେ ଯବକ୍ଷାରଜାନ ବିବନ୍ଧନ ସମ୍ପର୍କରେ ଆଲୋଚନା କରିଛେ। କିଛି ନୀଳହରି ଶୈବାଳ, କିଛି ବୀଜାଣୁ ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ମଟର, ସୋୟାବିନ୍, ବିରି, ମୁଗ ଭଳି ଡାଲି ଜାତୀୟ ଉଦ୍ଭିଦର ମୂଳ ଗ୍ରନ୍ଥିକା ବା ଗଣ୍ଠିରେ ରାଇଜୋବିୟମ ନାମକ ଏକ ବୀଜାଣୁ ଥାଏ। ରାଇଜୋବିୟମ, ରାଇଜୋବିୟମ। ପିଲେ, ଏହି ରାଇଜୋବିୟମ ସେଇ ଉଦ୍ଭିଦରେ ସହଜୀବୀ ଭାବରେ ବାସ କରିଥାଏ। ଏମାନେ ଯବକ୍ଷାରଜାନ ବିବନ୍ଧନ କରନ୍ତି। ବିଜୁଳି ମାରିଲେ ମଧ୍ୟ ଯବକ୍ଷାରଜାନ ବିବନ୍ଧନ ହୋଇଥାଏ। ପିଲେ, ଆମେ ଜାଣିଛେ ବାୟୁମଣ୍ଡଳରେ ଶତକଡ଼ା 78 ଭାଗ ଯବକ୍ଷାରଜାନ ଅଛି। 78 ଶତକଡ଼ା ଯବକ୍ଷାରଜାନ। ଏହାର ସଂକେତ ଆମେ ଜାଣିଛେ ପିଲେ, N2। ପିଲେ, ଯବକ୍ଷାରଜାନ ପୁଷ୍ଟିସାର, ହରିତ ଲବକ, ନ୍ୟଷ୍ଟି ଅମ୍ଳ ବା ନ୍ୟୁକ୍ଲିକ ଏସିଡ ଓ ଜୀବସାର ବା ଭିଟାମିନର ଏକ ମୁଖ୍ୟ ଉପାଦାନ। ପିଲେ, ଯଦି ବା ପୁଷ୍ଟିସାର, ହରିତଲବକ, ନ୍ୟଷ୍ଟି ଅମ୍ଳ ଓ ଜୀବସାରର ଯବକ୍ଷାରଜାନ ଏକ ମୁଖ୍ୟ ଉପାଦାନ, କିନ୍ତୁ ପ୍ରାଣୀ ଓ ଉଦ୍ଭିଦମାନେ ଏହାକୁ ସିଧାସଳଖ ବାୟୁମଣ୍ଡଳରୁ ଗ୍ରହଣ କରିପାରନ୍ତି ନାହିଁ। ପିଲାମାନେ, ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନକୁ କିଛି ଯବକ୍ଷାରଜାନ ବିବନ୍ଧକ ବୀଜାଣୁ ଓ ନୀଳହରି ଶୈବାଳ ବିବନ୍ଧନ କରିଥାନ୍ତି। ତାହାକୁ କିଛି ବୀଜାଣୁ ଜରିଆରେ ବ୍ୟବହାର ଉପଯୋଗୀ ଯବକ୍ଷାରଜାନ ଯୌଗିକରେ ପରିଣତ ହୁଏ ଏବଂ ତାହା ମୃତ୍ତିକାରେ ମିଶିଥାଏ। ଠିକ୍ ସେମିତି ବିଜୁଳି ଜରିଆରେ ମଧ୍ୟ ଯବକ୍ଷାରଜାନ ବିବନ୍ଧନ ହୋଇଥାଏ, ଯାହାକି ବର୍ଷା ଜଳରେ ମିଶି ମାଟିରେ ମିଶିଥାଏ। ମାଟିରେ ଥିବା ଯବକ୍ଷାରଜାନକୁ ସବୁଜ ଉଦ୍ଭିଦ ତାର ଚେର ବାଟେ ସଂଗ୍ରହ କରେ ଏବଂ ନିଜ ଶରୀରରେ ପୁଷ୍ଟିସାର ଗଠନ ଏବଂ ଅନ୍ୟାନ୍ୟ ଯବକ୍ଷାରଜାନ ଯୌଗିକ ଗଠନରେ ନିୟୋଜିତ କରିଥାଏ। ଭକ୍ଷକ ପ୍ରାଣୀ ସେଇ ଉଦ୍ଭିଦକୁ ଖାଇଲେ ଉଦ୍ଭିଦ ଠାରୁ ଯବକ୍ଷାରଜାନ ଯୌଗିକ ପୁଷ୍ଟିସାର ଭକ୍ଷକ ପ୍ରାଣୀ ନିକଟକୁ ଯାଏ। ଯେତେବେଳେ ଭକ୍ଷକ ପ୍ରାଣୀର ମୃତ୍ୟୁ ହୁଏ କିମ୍ବା ସବୁଜ ଉଦ୍ଭିଦର ମୃତ୍ୟୁ ହୁଏ, ସେଥିରୁ ଅପଘଟକ ଅଣୁଜୀବକ ଦ୍ୱାରା ଯବକ୍ଷାରଜାନ ନିର୍ଗତ ହୋଇ ମାଟିରେ ମିଶେ। ପ୍ରାଣୀମାନଙ୍କର ରେଚନରୁ ପ୍ରାଣୀମାନଙ୍କର ମୃତ୍ୟୁ ଘଟିଲେ ସେମାନଙ୍କ ଶରୀରରୁ ମଧ୍ୟ ଯବକ୍ଷାରଜାନ ଅପଘଟକ ଅଣୁଜୀବ ଦ୍ୱାରା ନିର୍ଗତ ହୋଇ ମାଟିରେ ମିଶିଥାଏ। ମାଟିରେ ଥିବା ଯବକ୍ଷାରଜାନ ଯୌଗିକ କିଛି ଅଣୁଜୀବ ଦ୍ୱାରା, ବୀଜାଣୁ ଦ୍ୱାରା ଯବକ୍ଷାରଜାନ ଯୌଗିକରେ ଉତ୍ପନ୍ନ ହୋଇ ପୁଣି ବାୟୁମଣ୍ଡଳକୁ ଫେରିଯାଏ। ଏ ପ୍ରକ୍ରିୟା ଚକ୍ରାକାରରେ ଚାଲିଥାଏ, ବାୟୁମଣ୍ଡଳରୁ ମୃତ୍ତିକାକୁ, ମୃତ୍ତିକାରୁ ପୁଣି ବାୟୁମଣ୍ଡଳକୁ। ଏହି ପ୍ରକ୍ରିୟା ଚାଲୁଥିବାରୁ ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ ସବୁବେଳେ ସ୍ଥିର ରହେ। ପିଲାମାନେ, ଆଜି ଆମେ କଣ ଶିଖିଲେ? ଆଜି ଆମେ ଶିଖିଲେ ବ୍ୟାଧିକାରକ ଅଣୁଜୀବ କାହାକୁ କୁହାଯାଏ, ଏହି ବ୍ୟାଧିକାରକ ଅଣୁଜୀବ ଗୁଡ଼ିକ ଆମ ଶରୀରରେ କିଭଳି ପ୍ରବେଶ କରନ୍ତି ସେ ବିଷୟରେ ଜାଣିଲେ। ସଂକ୍ରାମକ ରୋଗ କାହାକୁ କୁହାଯାଏ, ସଂକ୍ରାମକ ରୋଗ କିଭଳି ରୋଗାକ୍ରାନ୍ତ ବ୍ୟକ୍ତି ଠାରୁ ସୁସ୍ଥ ବ୍ୟକ୍ତିକୁ ସଞ୍ଚରିତ ହୁଏ ସେ ବିଷୟରେ ଜାଣିଲେ। ମଣିଷକୁ ହେଉଥିବା ବିଭିନ୍ନ ଅଣୁଜୀବ ଜନିତ ରୋଗ, ସେମାନଙ୍କର ବାହକ ଏବଂ ତାର ନିରାକରଣର ଉପାୟ ବିଷୟରେ ମଧ୍ୟ ଜାଣିଲେ। ପଶୁପକ୍ଷୀ ଏବଂ ଉଦ୍ଭିଦ ଠାରେ ହେଉଥିବା ବିଭିନ୍ନ ଅଣୁଜୀବ ଜନିତ ରୋଗର କାରଣ ବିଷୟରେ ଜାଣିଲେ। ଖାଦ୍ୟ ପରିରକ୍ଷଣର ବିଭିନ୍ନ ଉପାୟ ଜାଣିଲେ ଏବଂ ଯବକ୍ଷାରଜାନ ଚକ୍ର ଦ୍ୱାରା କିଭଳି ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ ସ୍ଥିର ରହୁଛି ସେ ବିଷୟରେ ଜାଣିଲେ। ପିଲାମାନେ, ଆଜି ପାଇଁ ଏତିକି। ବାଏ।